पुराणा समय कथा गोटे नगर रे मनोज नाम जड़े पिला थिला जे निज जीवन रे बहुत निराश थिला। तार निराशर कारण यह थिला कि से किसी करू न थाए ता बापा मा बहुत किसी सुनाई दियन कहती तोर सांगसाथी किसी ना किसी करूछन किंतु तू एबे भी घरे बसीछु। सांग माने मध्य थटा परिहास करती जुआडे गले लोक माने पचारती कौन करूछ। मनोज को बहुत खराब लगे कारण से ता जीवन रे किसी करू ना। मनोज धीरे धीरे लोक मान जीवा आसवा करवा बंद करदे से प्राय घरे बसी रहा एकुटिया घरे बसी कांदे भाग्य एवं भगवान को दोष दिए एवं तार जीवन ताको बोझ भाई लगला। मनोज भावे मो द्वारा किसी हो पारना मरीजा ही भल। गोटे दिन रास्त जावा समय जड़े साधु दुख उपर प्रवचन दे बसीगला गुरु प्रवचन शुणा को लगला। गुरु कहते दुख एक गुरु सामान होता है जहाँ आम को जीवन सत्य को सामना करिवारे सक्षम होता है एवं आम को जीवन रास्त आग को जीवक रास्ता देखाई थाए। आपण निजर दुखरूपी गुरु ठारु जीवन बंजीपारे कि बसिकी कांदिपर। मनोज गुरु कथा को ध्यान शुणु थाए किंतु गुरु कथा ठीक लगला ना। से छिड़ा हो कहला दुख किसी शिखाई न थाए केवल कष्ट जाए दुखर पीड़ा सारा जीवन रही थाए। एमती लगे आगु किसी मिलना मृत्यु तामनारे छोट लगे। गुरु कहले तुम दुख कौन। मनोज निज दुख को गुरु कहला कहला आपण पाखे मो दुखर कि समाधान अच्छी कि सबुशुणी साधु हसिले और कहले जो दिन प्रकृत दुख तुम पाखक आसब से ही दिन मो पाखक आसब मु तुम दुखर समाधान अवश्य करी। एमती कही गुरु से चलीगले। मनोज निजक पचारा कौन मो दुख सत नुहे जो दुखरे जीवन बीतुची से कौन मिछ के मो दुख को बुझी पारना जेब बापा माँ मो दुख को बुझी पारे साधु कौन बुझे। निज दुखरे चिंतित हो मनोज निष्पत्ति नेला से किसी कर देखाइब से गोटे छोट बेपार आरंभ कला किंतु ताको सफलता मिल ना किंतु तार घर लोक खुशी थे किसी तो चेष्टा करुच्छी। मनोज निज बेपारे लगि पड़ा धीरे धीरे सफलता मिलला बहुत आग को बढ़ला। तीन वर्ष भितर गोटे बड़ बेपारी होगला। मनोजर चारिपटे किसी लोक थे जो मैंने तार चिंता करुले तार काम को पसंद करुले तार दिन कु दिन मित्र मान संख्या बढ़ु थाए से निज जीवन बहुत खुशी थी। किसी मित्र उपदेश दे जेबे तुम्हें बड़ बेपारी हो खुशी अच्छ जदि तुम्हें यही नगर यही राज्यर बड़ बेपारी हो तेब तुम पाखे केते खुशी आसब केते लोक तुमसह मिसबे तुम केश बढ़ स्वयं राज्यर राजा तुमसह मित्र हे आवश्यक पड़े धन उधार ने सांग कथा मनोज मन घर करे अधिक धन रोजगार करने को प्रयास कला किंतु से चाहूला सबकि जल्दी जमी हो जाऊ सबकि अधिक समय नष्ट को चाहू नाला से सब कार्य आरंभ करदे जहाँ उचित नाला असत उपाय कार्य आरंभ कला। निज मित्रों ठारु किसी टंका धार आणला अधिक टंका रोजगार आशार निज बेपार जिनस अपमिश्रित कला से अन्य बेपारी लोकों विरुद्ध षड़यंत्र कला से मानक डर धमकाइला ता सांग माने जहा कहिले से ताहा कला से उपाय धन कमाउ थाए किंतु ता जीवन शांति नथिला ताकु राति रे निद हो नथिला सबकिछि मिलला परे मध्य सुख शांति हरैबा परे केउथिरे ताकु खुशी मिलु नथिला। गोटे दिन मनोज निज गाड़ी रे बसी केउआडे जाउ थाए सेतिकि बेले रास्तारे गुरु को आश्रम देखिला। गुरु को आश्रम को जाई गुरु को पचारिला आपण कहिथिले जेते बेले प्रकृत दुख आसीबो सेबे मो पाखु को आसीबो मु एबे बहुत दुखरे अछि मते राति रे ठीक रे निद होउनि मते शांति मिलुनि। मनोज निजर समस्त दुख गुरु को कहिले जेबे तुम्हें प्रथम थर आसीथिलो सेबे तुम्हें दुखरे थिलो सेही दुखरु तुम्हें कौन शिखिलो। मनोज कहिला मु शिखिली भाबिली चिंता कले किछि हेबो नै निज चिंता को सत् करबा को हेले कर्म करबा को पड़े एवं कर्म कले किछि होइ न थाए निज कर्म को शेष स्थान जाए ने प्रयास करने आवश्यक रास्त जिते बाधा आसू मन केते निराश थाउना कहीं एमती लगे आग को किसी भाव दरकार मुझे जहाँ करुच्ची अवश्य सफल होबी मनीष
ଯେତେ ଭଲ ହେଇଥାଉ ନା କାହିଁକି, ଲୋକମାନେ କେବଳ ସଫଳ ବ୍ୟକ୍ତିଙ୍କୁ ସମ୍ମାନ ଦେଇଥାନ୍ତି। ଗୁରୁ ସବୁ ଶୁଣିକି ହସିଲେ, କହିଲେ, ଇଏ ପ୍ରକୃତ ଦୁଃଖ ନୁହେଁ। ଯେବେ ତୁମ ଜୀବନରେ ପ୍ରକୃତ ଦୁଃଖ ଆସିବ, ସେବେ ମୋ ପାଖକୁ ଆସିବ, ମୁଁ ତାର ସମାଧାନ ଅବଶ୍ୟ କରିବି। ମନୋଜ ଯିବା ସମୟରେ ଏକ ସୁନାର ମାଠିଆ ଗୁରୁଙ୍କୁ ଦେଲା। ଗୁରୁ କହିଲେ, ଇଏ ମୋର କିଛି କାମରେ ଆସିବନି, ୟାକୁ ନେଇ ସେଇ ଗଛ ମୂଳେ ପୋତି ଦିଅ। ମନୋଜ ସେପରି କଲା ଏବଂ ଘରକୁ ଫେରି ଆସିଲା। କିଛି ଦିନ ବେପାର ଭଲ ଚାଲୁଥିଲା, କିନ୍ତୁ ଭୁଲ ବେପାର କାରଣରୁ ଧୀରେ ଧୀରେ ବେପାରରେ ଘାଟା ହେଲା। ତାର ସମସ୍ତ ଧନ ସମ୍ପତ୍ତି ଶେଷ ହେବାକୁ ଲାଗିଲା। ଗୋଟିଏ ଦିନ ଏମିତି ଆସିଲା, ତା ପାଖରେ କିଛି ନଥିଲା। ସେ ଉଧାରରେ ବୁଡ଼ି ରହିଲା। ତାକୁ ଜଣାଥିଲା ସମସ୍ତ ଉଧାର ଟଙ୍କା ତା ସାଙ୍ଗମାନଙ୍କଠୁ ଆଣିଛି। ସେ ଭାବୁଥିଲା ତା ସାଙ୍ଗସାଥି ଖରାପ ସମୟରେ ସାହାଯ୍ୟ କରିବ, କିନ୍ତୁ ସେମିତି ହେଲାନି। ଖରାପ ସମୟ ଆସିବାର ଦେଖି ସାଙ୍ଗମାନେ ଉଧାର ଟଙ୍କା ମାଗିବାକୁ ଲାଗିଲେ। ଉଦ୍ଧାର ନ ମିଳିବା କାରଣରୁ ଜୀବନରୁ ମାରିବାକୁ ଧମକ ଦେଉଥିଲେ। ତାର ପ୍ରିୟଜନ ତାଠାରୁ ଦୂରେଇ ଗଲେ। ପରିବାର ଲୋକ ତା ଭୁଲ ଧରିବାକୁ ଲାଗିଲେ। ତାର ସମସ୍ତ ସମ୍ପତ୍ତି ନିଲାମ ହୋଇଗଲା। ସେ ନିଜ ପିତାଙ୍କୁ ସାହାଯ୍ୟ ମାଗିଲା। ପିତା କହିଲେ, ମୋ ପାଖରେ ଅଳ୍ପ ସମ୍ପତ୍ତି ଅଛି, ଯଦି ୟାକୁ ବିକିଦେବା ତ ମାଆକୁ ମୁଁ କେଉଁଠି ରଖିବି? ଏହି ସମ୍ପତ୍ତି ଆମର ଶେଷ ସାହାରା। ଏହା ଶୁଣି ମନୋଜ ନିରାଶ ହୋଇଗଲା। ତାକୁ ଲାଗିଲା ବଞ୍ଚିବାର ମାନେ କିଛି ନାହିଁ, ମୃତ୍ୟୁ ହିଁ ଏକମାତ୍ର ସାହାରା। ସେ ଆତ୍ମହତ୍ୟା କରିବାକୁ ଗଲା। ଗଲାବେଳେ ଗୁରୁଙ୍କ କଥା ମନେ ପଡ଼ିଲା। ଗୁରୁ କହୁଥିଲେ, ଯେବେ ଦୁଃଖ ଆସିବ ସେବେ ତୁମେ ମୋ ପାଖକୁ ଆସିବ। ଗୁରୁଙ୍କ ପାଖକୁ ଗଲା ଏବଂ କାନ୍ଦିକି ସମସ୍ତ ଦୁଃଖ କହିଲା। ଗୁରୁଦେବ, ମୋ ଦୁଃଖର ସମାଧାନ କରନ୍ତୁ। ଗୁରୁ କହିଲେ, ଯେବେ ପ୍ରକୃତ ଦୁଃଖ ଆସିବ ସେତେବେଳେ ମୋ ପାଖକୁ ଆସିବ, ମୁଁ ଅବଶ୍ୟ ସମାଧାନ କରିବି। ମନୋଜ କହିଲା, ମୋ ଜୀବନରେ ଯାହା ଘଟୁଛି ତାହା କ'ଣ ପ୍ରକୃତ ଦୁଃଖ ନୁହେଁ? ତାହେଲେ ପ୍ରକୃତ ଦୁଃଖ କ'ଣ? ଗୁରୁଦେବ କହିଲେ, ଏହି ଦୁଃଖରୁ କ'ଣ ଶିଖିଲ? ମନୋଜ କହିଲା, ମୁଁ ଶିଖିଲି ଯେଉଁ ଲୋକ ଆମ ସଫଳତା ଆମ ଉନ୍ନତି କାରଣରୁ ଆମ ଜୀବନରେ ଆସିଥାନ୍ତି ସେ ଆମକୁ ଧୋକା ଦେବେ, କାରଣ ଖରାପ ସମୟରେ ଆମ ସହ ଛିଡ଼ା ହେବେ ନାହିଁ, କେବଳ ଭଲ ସମୟରେ ଆମର ଫାଇଦା ଉଠାଇବେ ଏବଂ ଖରାପ ସମୟରେ ଛାଡ଼ି ଚାଲିଯିବେ। ଭରସା କେବଳ ସେହି ଲୋକଙ୍କୁ କରିବା ଦରକାର ଯିଏ ଖରାପ ସମୟରେ ଅସଫଳତା ସମୟରେ ଆମ ସହ ରହିଥାନ୍ତି, କିନ୍ତୁ ଏମିତି ଲୋକ ବହୁତ କମ୍ ଥାଆନ୍ତି। କିନ୍ତୁ ଯାହା ପାଖରେ ଏମିତି ଲୋକ ଅଛନ୍ତି ସେମାନଙ୍କୁ ସବୁଦିନ ପାଇଁ ପାଖରେ ରଖିବା ଦରକାର, ତାଙ୍କର ଅପମାନ କରିବା ଉଚିତ ନୁହେଁ। ମୁଁ ଏହା ମଧ୍ୟ ଶିଖିଲି, ଯେବେ କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଉଚିତ ନୁହେଁ, ସଚ୍ଚୋଟ ଏବଂ ଧୈର୍ଯ୍ୟ ସହ କାମ କରିବା ଦରକାର, ଏବଂ କେବେ ଲୋଭ କରିବା ଉଚିତ ନୁହେଁ। ନିଜର ଦୁଃଖ କହି ମନୋଜ ଗୁରୁଙ୍କ ପାଖରେ ବସିଥାଏ। ଗୁରୁ ଗଛ ତଳେ ପୋତା ହୋଇଥିବା ସୁନାକୁ ଖୋଳି ମନୋଜକୁ ଦେଲେ ଏବଂ କହିଲେ, ତୁମ ଜୀବନରେ ପ୍ରକୃତ ଦୁଃଖ ଆସିଲେ ମୋ ପାଖକୁ ଆସିବ। ମନୋଜ ସେଠାରୁ ଚାଲିଗଲା। ସେହି ସୁନା ବିକି ଛୋଟ ବେପାର ଆରମ୍ଭ କଲା। ସେ ବହୁତ ଖୁସିରେ ରହିବାକୁ ଲାଗିଲା। ନିଜର ସଚ୍ଚୋଟ ଉପାୟରେ ବେପାର କଲା। କିଛି ଦିନ ପରେ ବଡ଼ ବେପାରୀ ହେଲା। ତା ଜୀବନ ଖୁସିରେ କଟିଲା। କିନ୍ତୁ ମଣିଷ ଯେତେ ବି ସଚ୍ଚୋଟ ଥାଉ, ଯେତେ ବି ଧନ ଥାଉ, ଦୁଃଖ ତ ଆସିବ। ମନୋଜ ଜୀବନରେ ପୁଣି ଦୁଃଖ ଆସିଲା। ତାର ବାପା ମା ମଧ୍ୟ ମୃତ୍ୟୁ ହୋଇଗଲା। ସେ ତା ମା ବାପାଙ୍କୁ ବହୁତ ଭଲ ପାଏ, ତାଙ୍କ ମୃତ୍ୟୁ ସେ ସହିପାରିଲା ନାହିଁ, ତାଙ୍କର ଅନ୍ତିମ କ୍ରିୟା କଲା। ଜଳୁଥିବା ନିଆଁକୁ ଦେଖି ତା ମନରେ ବହୁତ ସାରା ପ୍ରଶ୍ନ ଆସିଲା। ସେ ଘରକୁ ଆସିଲା, ଘର ସମ୍ପତ୍ତିକୁ ଦେଖିଲା। ଯେଉଁ ସମ୍ପତ୍ତି ପାଇଁ ତା ବାପା ମା ଝଗଡ଼ା କରିଦେଉଥିଲେ ସେସବୁ ଏବେ ପଡ଼ିଛି, ଆଜି ସେମାନେ ନାହାନ୍ତି। ସେ ସମ୍ପତ୍ତିକୁ ଦେଖିବାକୁ ତା ବାପା ମା ଯାହା ଅର୍ଜନ କରିଥିଲେ, ତାହା ତିଆରି କରିଥିଲେ, ତାହା ଏଠି ରହିଗଲା। ମନୋଜର ମନ ଏମିତି ଅନେକ ପ୍ରଶ୍ନ ତା ମନରେ ଆସୁଥାଏ। ତା ଭିତରେ ଡର ଏବଂ ଏକୁଟିଆ ଅନୁଭବ କରୁଥିଲା। ଜୀବନର ରହସ୍ୟ ତାକୁ କିଛି ବୁଝା ପଡ଼ିଲାନି। ସେ ଗୁରୁଙ୍କ ପାଖକୁ ଗଲା। ମନୋଜକୁ ଦେଖି ଗୁରୁଦେବ କହିଲେ, କ'ଣ ଜୀବନରେ କିଛି ଦୁଃଖ ଅଛି? ମନୋଜ କହିଲା, କିଛି ଦୁଃଖ ନାହିଁ, ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଆଜି ମୋ ବାପା ମା ଚାଲିଗଲେ। ଏହି ଘଟଣା ମୋ ମନକୁ ବିଚଳିତ କରିଦେଇଛି। ଗୁରୁଦେବ କହିଲେ, ଏଥିରେ ଦୁଃଖ କରିବା କ'ଣ ଦରକାର? ଗୋଟିଏ ଦିନ ଆମେ ସମସ୍ତଙ୍କୁ ମରିବାକୁ ପଡ଼ିବ, ସବୁଦିନ ପାଇଁ କେହି ଜୀବିତ ରହିନାହାନ୍ତି, ନା କିଏ ରହିବ? ଗୋଟିଏ ଦିନ ତୁମକୁ ମରିବାକୁ ପଡ଼ିବ, ହେଇପାରେ ତୁମେ କାଲି ମରିଯିବ, ଆଜି ମଧ୍ୟ ମରିଯାଇପାର। ମନୋଜ କହିଲା, ଗୁରୁଦେବ ଆପଣ ଇଏ କ'ଣ କହୁଛନ୍ତି? ମୁଁ ମରିଯିବି, କିନ୍ତୁ ମୁଁ ଏବେ ଯୁବକ ବୟସର। ଗୁରୁ କହିଲେ, ଏହି ଭ୍ରମରେ ସମସ୍ତେ ବଞ୍ଚିଛନ୍ତି କି ମୃତ୍ୟୁ ଅନ୍ୟକୁ ଆସିଥାଏ, କିନ୍ତୁ ବୃଦ୍ଧ ଲୋକଙ୍କ ସାମ୍ନାରେ ଯୁବକମାନେ ମରିଯାଆନ୍ତି, ପିଲାମାନେ ମଧ୍ୟ ମରିଯାଆନ୍ତି, ମୃତ୍ୟୁର ବୟସ ସହ କୌଣସି ସମ୍ପର୍କ ନାହିଁ, କେବେ ବି ଆସିପାରେ। ଗୁରୁଙ୍କ କଥା ମନୋଜକୁ ବହୁତ ଆଘାତ ଦେଲା। ତା ମନ ଏବେ ବି ଅଶାନ୍ତ ଥିଲା। ସେ ଭାବୁଥିଲା, ମୁଁ ଏହି ଦୁନିଆକୁ କାହିଁକି ଆସିଛି?
କ'ଣ ସମସ୍ତ ବସ୍ତୁ ଉପଭୋଗ କରିବାକୁ ଏବଂ ମରିବା କ'ଣ ଜୀବନର ଲକ୍ଷ୍ୟ? ଏମିତି ବହୁତ ପ୍ରଶ୍ନ ଆସୁଥିଲା ତା ମନରେ, ଉତ୍ତର ମିଳିନଥିଲା। ଦିନକୁ ଦିନ ଦୁଃଖ ବଢ଼ି ଚାଲିଥିଲା। କିଛି ଦିନ ପରେ ସେ ଗୁରୁଙ୍କ ପାଖକୁ ଗଲା। ଗୁରୁଦେବ, ମୁଁ ବହୁତ ଦୁଃଖିତ, ମୁଁ ଜାଣିପାରୁନି ମୁଁ କିଏ, ମୁଁ କାହିଁକି ଦୁନିଆକୁ ଆସିଛି। ଗୁରୁଦେବ କହିଲେ, ଆଜି ତୁମ ମନରେ ପ୍ରକୃତ ଦୁଃଖ ଆସିଛି। ପ୍ରକୃତରେ ଦୁଃଖ ୟାକୁ ହିଁ କୁହନ୍ତି। ଆମକୁ ଜଣା ନାହିଁ ଆମେ କିଏ, ଆମେ କାହିଁକି ଆସିଛେ, କ'ଣ କରିବା, କେମିତି କରିବା। ମନୋଜ କହିଲା, ଗୁରୁଦେବ ମୋ ଦୁଃଖର ସମାଧାନ କରନ୍ତୁ। ଗୁରୁ କହିଲେ, ଆମେ ଜୀବନରେ କ'ଣ ଉପାର୍ଜନ କରିଥାଉ? ମନୋଜ କହିଲା, ଆମେ ଜୀବନରେ ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ମିତ୍ର ଆଉ ଶତ୍ରୁ ଉପାର୍ଜନ କରିଥାଉ। ଗୁରୁଦେବ କହିଲେ, କ'ଣ ଏହିସବୁ ଜିନିଷ ଆମେ ସବୁଦିନ ନେଇ ଯାଇପାରିବା? ମନୋଜ କହିଲା, ଏସବୁ ଜିନିଷ ଆମେ ନେଇକି ଯାଇପାରିବା ନାହିଁ। ମୋ ବାପା ମାଆଙ୍କ ସହ କିଛି ଗଲା ନାହିଁ, ସବୁକିଛି ଏଇଠି ରହିଗଲା। ଗୁରୁ କହିଲେ, ଏବେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ଏହି ଦୁନିଆରେ ଆମକୁ ଯାହା କରିବାର ଅଛି ଆମେ ତାହା କରୁନେ। ଆମ ପାଖରେ ଯାହା ଅଛି ସେସବୁର ଗୁରୁତ୍ୱ ଦେଉନଥାଉ। ଦୁନିଆରେ ଯାହା କରିବାର ଅଛି ତାହା ହେଲା ଆମେ ନିଜେ ଆମ ନିଜକୁ ଗୁରୁତ୍ୱ ଦେବା ଦରକାର, ଯାହାଫଳରେ ମୃତ୍ୟୁ ହେଲା ପରେ ମଧ୍ୟ ଲୋକ ମନେ ରଖିବେ ଆମେ ନିଜ ଭିତରେ ଆମେ ଏକତ୍ଵ ନୁହେଁ। ଆମେ ଆମ ସବୁବେଳେ ଗୁରୁତ୍ୱ ଦେଇଥାଉ ଟଙ୍କା, ସମ୍ପର୍କ, ଘୃଣା, ଈର୍ଷା, ପଦବୀ, ପ୍ରତିଷ୍ଠା, ମାନ ସମ୍ମାନ, ଧର୍ମ, ଜାତି, ଏହି ଜିନିଷଗୁଡ଼ିକ ଆମେ ବେଶୀ ଆମ ଜୀବନରେ ଗୁରୁତ୍ୱ ଦେଇଥାଉ, ନିଜ ପ୍ରତି ନୁହେଁ। ମଣିଷ ଯାହାକୁ ଦୁଃଖ ବୋଲି କୁହେ ତାହା ପ୍ରକୃତରେ ଦୁଃଖ ନୁହେଁ, ସେ ସବୁ କେବଳ ମଣିଷର ଇଚ୍ଛା। ମଣିଷର ଇଚ୍ଛା କେବେ ଶେଷ, କେବେ ହୋଇନଥାଏ। ସେଥିପାଇଁ ମଣିଷର ଏହି ଦୁଃଖ କେବେ ବି ସମାଧାନ ହୋଇନଥାଏ। ଯଦି ଏସବୁ ସମସ୍ୟାର ସମାଧାନ ଦରକାର ତାହେଲେ ନିଜର ବ୍ୟକ୍ତିତ୍ୱକୁ ଚିହ୍ନ, ନିଜ ଉପରେ ଧ୍ୟାନ ଦିଅ, ପ୍ରଥମେ ନିଜକୁ ଚିହ୍ନ। ମନୋଜ କହିଲା, ଗୁରୁଦେବ ଏହି ସଂସାରକୁ ତ୍ୟାଗ କରିଦେବା, ନିଜର ଇଚ୍ଛାକୁ ବଳିଦାନ ଦେଇଦେବା, କାହାକୁ ଭଲ ପାଇବାନି, ଧନ ସମ୍ପତ୍ତି ଉପାର୍ଜନ କରିବା ନାହିଁ, ମାନେ ସମ୍ମାନର ଆଶା ତ୍ୟାଗ କରିଦେବା। ଗୁରୁଦେବ କହିଲେ, ମନୁଷ୍ୟ ମନରେ କାମନା ବାସନା ଏମିତି ଆସିଥାଏ ଯାହା ପାହାଡ଼ ଉପରୁ ପଥର ଖସିବା ସହ ସମାନ, ଯାହା ଅନିୟନ୍ତ୍ରିତ ତାକୁ ଅଟକାଇ ପାରିବା କଷ୍ଟ। ସେହିପରି ମନୁଷ୍ୟର ଇଚ୍ଛା ଶକ୍ତି ପାହାଡ଼ରୁ ପଥର ଖସିବା ସହ ସମାନ, ଯେଉଁଟା ଅନିୟନ୍ତ୍ରିତ ଏବଂ ଶେଷରେ ଦୁଃଖୀ ହୋଇଥାଏ। ମନୋଜ କହିଲା, ଗୁରୁଦେବ ଆପଣ ମୋ ଦୁଃଖ ସମସ୍ୟାର ସମାଧାନ କରିଦେଲେ, ଧନ୍ୟବାଦ।